ଚିଲିକାର ନୀଳ ଜଳରାଶିରେ ବିରଳ ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ନୈରୀ ଗ୍ରାମ ଚିଲିକା ମଧ୍ୟରେ ରହିଛି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ କାଙ୍କଣ ଶିଖରୀ ଧାମ। ଚିଲିକାର ମଧ୍ୟଭାଗରେ ରହିଛି ଗୋଟିଏ ଛୋଟ କୁଦ ଯାହାର ନାଁ ରହିଛି କାଙ୍କଣ ଶିଖରୀ। ସେହିଠାରେ ଆଜକୁ ଦୀର୍ଘ ଦଶ ବର୍ଷ ଧରି ଏଭଳି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତେବେ ତିନୋଟି ନୌକା ଯେମିତିକି ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନକୁ ଗୋଟିଏ ରଜୁରେ ବନ୍ଧାଯିବା ପରେ ସେଥିରେ ନିର୍ମାଣ ହୋଇଥାଏ ରଥ। ସେ ରଥରେ ବିରାଜମାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର, ଦେବୀ ସୁଭଦ୍ରା। ରଥାରୂଢ଼ ହେବା ପରେ ରଥ ଟଣା ହୋଇଥାଏ। ନିଶ୍ଚିତ ଭାବରେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଯେଉଁ ରଥଯାତ୍ରା, ସେ ଏକ ଅନନ୍ୟ, ପୃଥିବୀର ଏକ ନିଆରା ରଥଯାତ୍ରା। ମହାପ୍ରଭୁ ଜଳ ଭିତରେ ତାଙ୍କର ଏହି ଘୋଷଯାତ୍ରା ସମାପନ କରିଥାନ୍ତି ହଜାର ହଜାର ଭକ୍ତଙ୍କ ମେଳରେ। ଆଉ ବହୁତ ଆନନ୍ଦ ସହକାରେ ଆଜିର ପାଗ ବି ଭଲ ଅଛି, ଆନନ୍ଦରେ ବହୁତ ହଜାର ହଜାର ଭକ୍ତ ଏଠିକି ଆସିଛନ୍ତି। ଆଉ ଏଇଟା ଲୀଳାକ୍ଷେତ୍ର କାଙ୍କଣ ଶିଖର ଦଶମ ଘୋଷଯାତ୍ରା ଏଠି ଆମେ ଅନୁଷ୍ଠିତ କରିବାକୁ ସୌଭାଗ୍ୟ ପାଇଛୁ। ଚିଲିକାର ନୀଳ ଜଳରାଶି ହୋଇଥାଏ ବଡ଼ଦାଣ୍ଡ ଏବଂ ଚିଲିକା ଢେଉରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଥାଏ ବିରଳ ରଥଯାତ୍ରା। ରଥ ରଜର ଆବଶ୍ୟକତା ନାହିଁ, ବରଂ ଭାବରେ ବନ୍ଧା ନୀଳାମୟ ଠାକୁରଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ହୋଇଥାଏ ଏହି ରଥଯାତ୍ରା। କାଙ୍କଣ ଶିଖରୀ କୁଦକୁ ପରିକ୍ରମା କରିବା ପରେ ଠାକୁର ପୁଣି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଘଣ୍ଟ ଘଣ୍ଟା, କାହାଳି, ମୃଦଙ୍ଗ, ଝାମ୍ପ, କୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଅନୁଭୂତି ଭାଷାରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। 2016 ମସିହାରେ ମୁଁ ପ୍ରଥମେ ଆସିଥିଲି ନୟାଗଡ଼ ବିଷୟରେ ଶୁଣିକିରି, ତାପରେ ଜଗନ୍ନାଥ ଲୀଳା ଲଗେଇଛନ୍ତି, ମୁଁ ସବୁବେଳେ ସେମିତି ଟାଣି ହେଇକି ଆସୁଛି। ମୋର ଯେତେ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଏଠିକି ଟାଣି ହେଇକି ଆସୁଛି। ଏଟା ନିଆରା ରଥଯାତ୍ରା, ପୃଥିବୀରେ ଆଉ କୌଣସି ଠାରେ ତ ଦେଖିବାକୁ ମିଳୁନି। ଯଦି ଜଗନ୍ନାଥ ତାଙ୍କର ସେ ଯୋଉ ଶାଳିନୀ ନଦୀର ଯୋଉ ଅଭିଜ୍ଞତାକୁ ତାଙ୍କୁ ଏଠି ପୁନରାବୃତ୍ତି କରିଛନ୍ତି, ସେ ତ ଲୀଳାମୟ, ସେ ତାଙ୍କର ଲୀଳା ସେ କେତେବେଳେ କଣ କରିବେ ଆମେ କିଛି, ଆମେ ତ ନିମିତ୍ତ ମାତ୍ର। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ହଉଛି ଅପୂର୍ବ ଲୀଳା। ଆପଣ ଦେଖୁଥିବେ ସବୁଠି ସ୍ଥଳ ଭାଗରେ ରଥଯାତ୍ରା, କିନ୍ତୁ ବିଶ୍ୱ ବିଚିତ୍ର ପ୍ରଭୁ ଜଗନ୍ନାଥ ତାଙ୍କ ଲୀଳା ମଧ୍ୟ ବିଚିତ୍ର। ଏଠି ହେଉଛି ଜଳଭାଗରେ ରଥଯାତ୍ରା। ଆପଣମାନେ ଶୁଣିଥିବେ ଯେତେବେଳେ ପୂର୍ବରୁ ବଡ଼ଦାଣ୍ଡରେ ଛଅ ଗୋଟି ରଥ ହଉଥିଲା, ତିନି ଗୋଟି ରଥ ରହୁଥିଲା ଶ୍ରୀମନ୍ଦିରରୁ ମଝିରେ ଯେଉଁ ଶାଳନ୍ଦୀ ନଦୀ ଥିଲା, ସେ ଶାଳନ୍ଦୀ ନଦୀ ପାଇଁ ଏପଟେ ରହୁଥିଲା ତିନି ଗୋଟି ରଥ, ଏବଂ ଗୁଣ୍ଡିଚା ମନ୍ଦିର ପାଖକୁ ରହୁଥିଲା ଆହୁରି ତିନି ଗୋଟି ରଥ। ମହାପ୍ରଭୁ ଡଙ୍ଗାରେ ସେଠି ପାର ହେଇ ଯାଉଥିଲେ ପୁଣି ଆଉ ଗୋଟେ ରଥକୁ। ତେଣୁ ସେ ଲୀଳାକୁ ମନେ ପକାଇ ଦେବା ପାଇଁ ଆଜି ଆମର ଏ ଦଶ ବର୍ଷ ଧରି ଏ କାଙ୍କଣ ଶିଖରୀ କ୍ଷେତ୍ରରେ ରଥଯାତ୍ରା ପାଳନ ହେଉଛି। ତେବେ ବିରଳ ରଥଯାତ୍ରା ଦେଖିବା ପାଇଁ ପ୍ରତିବର୍ଷ ଏଠାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଖୋର୍ଦ୍ଧା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।